ଦୋକାନ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ବାଲେଶ୍ୱର ଜିଲ୍ଲା ଶିଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ବଜାରରେ ଥିବା ରମେଶ ସାହୁଙ୍କ ମିଠା ଦୋକାନରେ ଆଜି ସକାଳେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ହଠାତ୍ ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଦୋକାନର ମାଲିକକୁ ଖବର କରିଥିଲେ। ଦୋକାନର ମାଲିକ ଶ୍ରୀ ସାହୁ ପହଞ୍ଚିଲା ବେଳକୁ ହୁତୁ ହୁତୁ ହୋଇ ଦୋକାନ ଭିତରେ ନିଆଁ ଜଳୁଛି। ତେବେ ସ୍ଥାନୀୟ ଲୋକେ ବାଲିଆପାଳ ଅଗ୍ନିଶମ ଅଫିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ତେବେ ସରକାରୀ ସହାୟତା ପାଇଁ ଦୋକାନର ମାଲିକ ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍। ଆପଣ ମସିଆ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ରୁହ, ରୁହ, କୁହ। ମୋ ନାଁ ଅରୁଣ କୁମାର ସାହୁ। ଆମ ଲଙ୍ଗଳେଶ୍ୱରରେ ମିଠା ଦୋକାନ ଅଛି। ଆଉ ମୁଁ 5ଟା ବେଳେ ଖବର ପାଇଲି ଯେ ଆମ ଦୋକାନରେ ଧୂଆଁ ଆସୁଛି। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋ ଦୋକାନ ହୁ ହୁ ହେଇ ଜଳୁଛି। ମୋ ଦୋକାନରେ ଆସିବା ଯେତେ ଜିନିଷ ପତ୍ର, 2ଟା ଫ୍ରିଜ୍, ମୋ ସୋକେସ୍, କିଛି ନାହିଁ, ସବୁ ପୋଡ଼ିକି ଜଳିଯାଇଛି। ଆବଶ୍ୟକ କାଗଜପତ୍ର, ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, DL ଗାଡ଼ି କାଗଜପତ୍ର, ଛୁଆର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍, କିଛି ମୋ ପାଖରେ ନାହିଁ। ସବୁ ପୋଡ଼ିକି ଧ୍ୱଂସ ହେଇଯାଇଛି। ପଇସା 50,000 ଟଙ୍କା। ଆଜି ଶନିବାର ଥିଲା, ମୁଁ ମହାଜନ ବାରି କରିଥାନ୍ତି। ପଇସା 50,000 ସରି, ଦୋକାନ ପଇସା ଥିଲା, ପୋଷ୍ଟାଲ ଖାତା ଥିଲା, କିଛି ନାହିଁ। ସବୁ ଧ୍ୱଂସ ହେଇଯାଇଛି ପୋଡ଼ିକି।